कलाहांडी जिला अंतर्गत नरला पंचायत रे युक्त तीन कॉलेज रे एजुकेशन प्रैक्टिकल परीक्षा को नहीं संदेह करा जाउतबा एबे नरला अंचल रे चर्चा रो विषय पलटी छि। खबर मुताबिक 7/1/2020 समय प्राय 10:30 रे एजुकेशन प्रैक्टिकल परीक्षा पाई 32 जन छात्र छात्री माने फॉर्म फिलअप करथिबा बळे 24 जन छात्र छात्री परीक्षा देथिबा संपृक्त परीक्षक माने प्रकाश करथिले, किंतु कॉलेज अध्यक्ष को पचारिबारु 21 जन छात्र छात्री परीक्षा देथिबा सूचना देछथि, जाकि सीसीटीवी फुटेज रु प्रकृतरे 21 जन छात्र छात्री परीक्षा देथिबा नजर को आसीछि। बाकी आउ 3 जन छात्र को परे कॉमन रूम रे परीक्षा करा जायछि। तार भीतर गुड़ रहस्य कौन साधारण रे उठी प्रश्न हेउनी तो अर्थ कारबार एणु एथिरे अध्यक्ष असंतोष प्रकाश करी रिपोर्ट तलब करछथि। एडि प्रश्न उठे सरकार शिक्षा रो स्वच्छता आणिबा निमते आप्राण उद्देश्य करथुबा बळे एटि देखिबा को मिलिछि ओलटा चित्र। मानु नाहती सरकार नीति नियम करुछथि खोलाखोली उल्लंघन, सरकार निर्देश को फू छात्र छात्री को भविष्य उपरे खेळुछथि खेळ। परीक्षा परिचालना दायित्व थिबा एजुकेशन अध्यापिका सुजाता मुंडो डेमो स्टेज रो मनोज नंद पर्यवेक्षक भाबरे सर्वमंगला डिग्री कॉलेज रो अध्यापक विकास कुमार नायक को मिली भागत रे होईछि कला कारनामा। एई दिगरे उच्च शिक्षा मंत्री दृष्टि देई दृढ़ कार्यानुष्ठान निमते नरला बुद्धिजीवी माने दाबी करछथि। ଘରେ ତ ପରୀକ୍ଷା ଦେଇଥାନ୍ତି ପୃଥକ ପୃଥକ ହିସାବରେ, ଏମିତି ଗୋଟେ ହୁଏ କି ସ୍ୱଚ୍ଛତା କହୁଛନ୍ତି ସେଟା ମୋ ପ୍ରିନ୍ସିପାଲ ମୋତେ କହିଛନ୍ତି, ଆଉ ପ୍ରିନ୍ସିପାଲଙ୍କ କହିବା ଅନୁସାରେ ମୁଁ ତାଙ୍କର ଏଡଭାଇସ୍ ବି ନେଇଛି। ଏପେଣ୍ଡିକ୍ସ ଏ ବତାଉଛି 24 ପିଲା, ଆଉ ସିସି ଫୁଟେଜ ଆପଣ କହୁଛନ୍ତି 21 ପିଲା, ତାହେଲେ ତାକୁ ଟିକେ ବାହାର କରନ୍ତୁ କୋଉ କୋଉ ପିଲା, ଆଉ ମୁଁ ତ ଜାଣିପାରିବିନି ତାକୁ ଦେଖିକିରି ନା ବାହାର କଲେ ଏକା ଜଣା ପଡ଼ିବ, ଆପଣ ଯାହା କହିବେ ତାହା ମୁଁ କରିବି ବୋଲି କହିଲି। ସେଦିନ ନା ମୋତେ ଦେଖେଇ ନାହାନ୍ତି ଆଚ୍ଛା ସେ ଯେତେବେଳେ ମୋର ଅଥରିଟି ପ୍ରିନ୍ସିପାଲ ତାଙ୍କ କଥା ମୁଁ ବିଶ୍ୱାସ କରିବିନି କି, ତାଙ୍କୁ ବି ମୁଁ ବିଶ୍ୱାସ କରିବି, ମୋ ଡେମୋନ୍ଷ୍ଟ୍ରେଟରକୁ ବି ବିଶ୍ୱାସ କରିବି, ଏକ୍ସଟର୍ନାଲ କହିଲେ ବି ମୁଁ ତାଙ୍କ କଥାକୁ ବି ବିଶ୍ୱାସ କରିବି। ଆପଣଙ୍କର ଭାଇବା ଚାଲିଥିଲା ସମୟରୁ ସେ ତିନିଟା ପିଲା ଆସିଥିଲେ, ଆଉ ସେ ତିନିଟା ପିଲାକେ ଅଲଗା ବସେଇ କରି ତାଙ୍କ ଭାଇବା କରେ ତିନିଟା ପିଲା ଭାଇବା ସମୟରେ ଆସିନାହାନ୍ତି, ସେ କହିଲେ ମୁଁ ଜାଣିଛି ମ୍ୟାଡମ ମୁଁ ଜାଣିଛି ସବୁ ଜାଣିଛି, ମୁଁ ଆପଣଙ୍କୁ ପଚାରି ଯୋଉଟା ସେଇଟା କୁହନ୍ତୁ, ଆପଣଙ୍କର ଭାଇବା ଚାଲୁଥିଲା ସେଇ ସମୟରେ ପିଲାମାନେ ଆସୁଛନ୍ତି, ଆଉ ସେମାନଙ୍କୁ ନନ୍ଦ ସାର ନେଇକି କମନ ରୁମ୍ରେ ବସିକିରି ଆପଣ ଅପେକ୍ଷା କରିଥିଲେ ବି ତ ଚଳିଥାନ୍ତା, ଯଦି ଆପଣଙ୍କର ଏକ୍ସଟର୍ନାଲ ଯଦି ଆସିବା କଥା 10:00 ସେ ଯଦି 2:00 ଆସିବେ ଛୁଆମାନେ ତ ଜଗିଥିଲେ, ଆପଣ ବି ଘଣ୍ଟାଟେ ଜଗିକିରି ଛୁଆମାନଙ୍କୁ ଆସିଲା ପରେ ବି ଏଣ୍ଟରଟେନ କରିପାରିଥାନ୍ତେ, ଯଦି 3 ଛୁଆକୁ ଛାଡିକିରି ପରୀକ୍ଷା କରୁଛନ୍ତି ତିନିଟା ଛୁଆକୁ ଛାଡିକି ପରୀକ୍ଷା କରାହେଇନି, ପରୀକ୍ଷା ସରିଲା ଆଉ ତାପରେ ସେ ତିନିଟା ଛୁଆ ଦେଲା ପରେ ବି ତାପରେ ସେ ଯାଇକି ସୁପରିଟେଣ୍ଡେଣ୍ଟକୁ କହିଲେ, ଆଉ ସାର୍ ସରିଲା ଆଉ ମୁଁ ଟିକେ ଦାନ୍ତ ଦେଖିକି ଆସିବି କି କ'ଣ ଗୋଟେ ଏମିତି କହିଲେ, ସାର୍ ଆସନ୍ତୁ କହିଲେ।
ଆଉ ସାର୍ଙ୍କର ସେ ମୋ ସାମ୍ନାରେ ଏକା, ସେଟା ବି ସେ କ୍ୟାମେରାରେ ଆସିଯିବ ଆଉ ସେମିତି କହିକିରି ସେ ଗଲେ। ଆଉ ସେଟା ହଉଛି ଫ୍ୟାକ୍ଟ ହଉଛି ସେତକ, ତାଙ୍କ ଠାରୁ ତେଣୁ ତାଙ୍କୁ ପଚାରନ୍ତୁ। ଏଇ କଲେଜ ଯେଉଁ କଲେଜ ନର୍ଲା ପ୍ଲସ୍ ଥ୍ରୀ ଡିଗ୍ରୀ କଲେଜ, ଏଇ କଲେଜର ଏଜୁକେସନ୍ ପରୀକ୍ଷାରେ ହେଇଛି ମହା ଜାଲିଆତି, ହେଇଛି ଅର୍ଥ କାରବାର, ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେଉଛି, ଦେଖିବାକୁ ବାକି ରହିଲା। ନର୍ଲାର ସନ୍ତୋଷ କୁମାର ପାତ୍ର, ହେଡ଼ଲାଇନ୍ସ ଓଡ଼ିଶା।